गला भागे माटिर कला कुटुम आपण मानकु भेटे दिथिला से महान प्रतिभा श्रीजुक्त मित्रभानु गौंतिया आज्ञाकु से केन्ता छुआ बेलनु तांकर कलाकारी जीवन मूल करथिले आउ केन्ता से रंगवती गीत लेखिथिले आउ समस्तंकर अति चिन्हार हेइ पारिथिले। हाँ दर्शक बंधु, इ भाग थी माटिर कला कुटुम अर्घे आज्ञाकु भेटाबार लागि जाउछि। इ भाग थी आमे खास करी आज्ञाकु पचारमा कि तांकर समयाति केन्ता सम्बलपुरी गीत थिला और केन्ता कले आमे लोकगीत के बचे पार्बा। जुहार, मुई आपण मानक रजत कुमार पाणिग्राही। माटिर कला कुटुम्र ए खास भाग थी आपण मानकु स्वागत जनुछ। आसुन आज्ञाकु पचारि बुझमा ए सबु बाबदे। आमर पश्चिम ओडिशार प्रत्येकटि मनीष गोटे गोटे कलाकार आउ प्रत्येकटि मनीषर गोटे गोटे कलाकार मन थी सबुबेले पलै आसी प्रश्न माध्यम थी जे ई रंगवती गीत्रे किन भलिया शब्द अछे आउ किन भलिया म्यूजिक कंपोज करा जाइछे तहार पचाड़े काण हाथ अछे आउ किन थिर लागि समस्तंकु पाखापाखि 40 वर्ष हला ए गीत समस्तंकर मन के छुई पारिछे आउ मचांती आज भी दुलकुछे। जितकी बछर बर्तल बर्तल जाउछे हेतकी मन गहकी करे लोक इताके आउ भल पाउछन। ई प्रश्न सबु कलाकार ने ऐसी हेले इता लेखिथिबार जन्म देथिबार से महान कलाकार को ई प्रश्न मुई पचारबा लागि चाहौछे। आज्ञा, गोटे सफल गीति कविता से सबु जिगे सफल हेसी आउ रंगवती भी गोटे सफल गीति कविता तार छंद सुंदर भाव सुंदर एवं छंद भाव जदि सुंदर भावे सृष्टि होता ताल से गीत भी भल से तेणु तार भाव को लेकर एवं तार छंद को लेकर सुंदर भाव स्वर एवं संगीत सृष्टि होते जेनता कि प्रभुत्व प्रधान स्वर्गत प्रभुत्व प्रधान इटा गोटे भेटी देकर आम ये मटी के जाइन कला तेणु ये गीत के समस्ते भी भल पाइछन पाउछन आउ पाउछन निश्चय निश्चय मन थी बहुत खुश लगसी जितेले मचाने जितेले गाँ खुली थी ई गीत बाजले सभे घर जाकर सभे नाची पकासन। सेनो मन थी आ गोटे प्रश्न उनके आसी पलै आसी सेटा मुई पचरावार लागि चाहूछे। इने ढोल निशान ताशा सबु आमर लोक बाइत माने बाजीछे से समिया केन्ता थिला जेन समिया थी ये गीत बना होतला सेटा टिके हमको कहबे। से समिया थी ये आजि काली बाई किसी भेजी व्यवस्था नहीं थई आउ आमर जेंटा प्रकृत रे पश्चिम ओडिशा लोकवाद्य है से लोकवाद्य व्यवहार चलुछा। हाँ दर्शक बंधु, माटिर कला कुटुम्र गोटे छोटी अनुरोध आपण मैंने निश्चय तो सुनीछन ए गीत समस्ते सुनीथिबे गाइथिबार कलाकार मनकर मुहर न सुनीछन किंतु आज आमर अनुरोध हला आज्ञा जे लेखिछन आज्ञा को कहमा पदे अनुरोध करमा जे ई गीत पदे गुनगुनाई देबे। आज्ञा, मुझे लेखी छी छी ने आज्ञा फिर पदे गाबा के पड़बा। आज्ञा, निश्चय समस्त अनुरोध इटा देखु छै मई लेखला बेले मुझे छंदर लेखिछी मुझे सीधा कही दूचे रंगवती गो रंगवती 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 कन कलता हसी पदे कन कथा ए लाजे लाजे गो लाजे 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 लई जाऊचे मथा गो नाय कर सपन रजा सपन रानी तागे सूता माले हेला तो गुता रंगवती रंगवती। आपण तो जने अवसर प्राप्त शिक्षक आपणकर शिक्षक जीवन रे एंता केबे समय आसी छे के आपणकर कलाकारी जीवन किछि बाधा दे छे? नहीं, शिक्षकता भितरे समय जेतेले मिली छे लेखा लेखी विचारी छे एंता किछि बाधा विशेष नहीं आसी। आपणकर जीवन रे आपण कहा के आपण आदर्श बोली भावसन संगीत दुनिया रे हो कि आपणकर जीवन रे के आपणकर आदर्श
ମୁଇଁ ତ ଯେତେବେଳେ ସମ୍ବଲପୁରୀ ଭାଷା ସାହିତ୍ୟରେ ମନ ଦେଲି ସଚନ ବୈଦାର କୁହିମି ନିଜର ଆଦର୍ଶ ଭାବବାର ଭାବିବି କାରଣ ସେ ମୋତେ ବହୁତ ଉତ୍ସାହିତ କରିଛନ୍ ଲେଖବାର ଲାଗି ଯେତେବେଳେ କି ଅନେକ କବି ଲେଖକ ଯଦିଓ ହଁଟେ ମାରୁଥିଲେ ହେଟେ ମନ ନେଇ ଦେଉଥିଲେ କାରଣ ସମ୍ବଲପୁରୀ ଭାଷାରେ ଲେଖିଲେ ଆମେ କାଁ ଆଗ୍କେ କରିପାରମୁ ବରଂ ଓଡ଼ିଆ ଲେଖିଲେ ବସି ଆଗ୍କେ ଅଛେ ଏଇଟା ଗୋଟେ ଭାବନା ଅନେକ ଥିଲା କିନ୍ତୁ ଯେତେବେଳେ ଦମଦାର ଭାଷା ବୋଲି ପ୍ରମାଣ ହେଇଗଲା ଯାହା ହଉ ବହୁତ ଲେଖକ ବହୁତ କବି ବହୁତ ଉପନ୍ୟାସିକ ବହୁତ ଗାଳ୍ପୀ ଏବେ ଆମର ବାହାରିଲେ ନ ବହୁତ ଲେଖା ବି ଲେଖା ହେଲାନ ଆଉ ଭାଷା ଏବେ ବଢ଼ତେ ଯାଉଛି ଆହୁରି ବଢ଼ିବା ଏଟାର ଭବିଷ୍ୟତ ଖୁବ ଉଜ୍ଜଳ ଖୁବ ଉଜ୍ଜଳ ଆଜ୍ଞା ଆପଣଙ୍କର ମନ ଥି ଲୋକଗୀତ ବୋଲେ ଆପଣ କାଣ ବୁଝୁଛନ୍ ଲୋକଗୀତ ଆକ୍ଚୁଆଲି ଲୋକ ବୋଇଲେ ଆମର ଏଟା ଏଇ ଭାଷାଟା ଆଜ୍ଞା ଲୋକମାନଙ୍କର ଭାଷା ଆର୍ ଲୋକଟା ବୋଇଲେ ଆମର ଇନ ଆଦିମ ଆଦିବାସୀମାନଙ୍କୁ ହିଁ ବୁଝାଯାଉଛେ ତାଙ୍କର ଭାଷା ବୋଲି ବୁଝାଯାଉଛେ ଆଗାମୀ ଆଦିବାସୀମାନଙ୍କର ଭାଷା ବୋଲି ବୁଝାଯାଉଛେ ଲୋକଗୀତ ବୋଲିକି ତାଙ୍କର ଗୀତ ବୋଲିକିରି ବୁଝାଯାଉଛେ ଯେଉଁଟାକି ବହୁତ ଗବେଷକ ବି କଥାଟା ଗବେଷଣାଟି କହିଛନ୍ ତେଣୁ ଆମର ଏଖେ ଏଇ ଭାଷାଟା ଆଦିବାସୀମାନଙ୍କର ଭାଷା ଏବଂ ସେମାନେ ଯେଉଁମାନେ ପ୍ରଚଣ୍ଡ ମୂର୍ଖ ବୋଲି ଆମେ କହୁଥିଲା ସେମାନେ ହିଁ ଲୋକଗୀତ ସୃଷ୍ଟି କରିଛନ୍ ଲୋକ ସାହିତ୍ୟ ସୃଷ୍ଟି କରିଛନ୍ ଯାହାର ଲିଖିତ ଆକାରରେ ନେଇନ ବା ଯାହାର ଲେଖକ କେହି ଦାବିଦାର ନେଇନ ସେଟା ହିଁ ହେଉଛି ଲୋକଗୀତ ସେଟା ହେଉଛି ଲୋକ ସାହିତ୍ୟ ଯାହାର କିଛି ଦାବିଦାର ନେଇନ ତ ଏବେକାର ଯେନ୍ଟା ହେଉଛେ ସେଟା ତାଙ୍କରି ଅନୁକରଣରେ ତାଙ୍କର ଛନ୍ଦ ରୂପାନ୍ତରିତ ତାଙ୍କର ସ୍ୱର ଛନ୍ଦ ନେଇକରି ଏବେ ଜଣେ ଯଦି କିଛି ଛନ୍ଦକେ ନେଇକରି କିଛି ଲେଖିଦେଲେ ତ ଆମେ ସେଟାକେ ଲୋକଗୀତ କହି ନେଇପାରୁ ନାଇଁ ସେଟା ଲୋକଗୀତ ନୁହେଁ ସେଟା ରୂପାନ୍ତରିତ ଲିଖିତ ଗୀତ ଆମେ କହିପାରୁ ତାର କବି ଅଛନ୍ ତାର ନାଁରେ ଅଛି ଆଜ୍ଞା ଆପଣ ଯେନ୍ ସମୟରୁ ଲେଖବାରଟା ମୂଲ କଲେ ସେ ସମୟରେ ଯେନ୍ ଗୀତମାନେ ବାହାରୁଥିଲା ସମସ୍ତଙ୍କର ମନକେ ଛୁଇଁ ପାରୁଥିଲା କୁଟୁମ୍ବ ବସିଆ ବସିକରି ସେ ଗୀତକେ କେଡ଼େ ସୁନ୍ଦର କରି ଶୁଣିପାରୁଥିଲେ ସେ ସମୟକେ ଆପଣ ସୁର କଲେ ସୁରତା କଲେ ଆଉ ଇ ସମୟଥି ଯେନ୍ ଗୀତମାନେ ବାହାରୁଛେ ଏଟା ସମସ୍ତଙ୍କର ମନଥି ଗୋଟେ ପ୍ରଶ୍ନ ଆସି ଯେ ଯେନ୍ମାନେ ଲେଖୁଛନ୍ ସେମାନେ କେତେ ଯତ୍ନବାନ ହେବାର କଥା ଏଟା କେତେ ମାନେ ଭାବବାର କଥା ଏ ବିଷୟରେ ନାଇଁ ଆମେ ଯଦି କହେମା ରଙ୍ଗବତୀ ସମୟରେ ସମ୍ବଲପୁରୀ ଗୀତ ଗୋଟେ ସୁନାର ଯୁଗ ଥିଲା ଖାଲି ଏ ଏକଲା ରଙ୍ଗବତୀ ନୁହେଁ ବହୁତ କବି ବହୁତ ସୁନ୍ଦର ସୁନ୍ଦର ଗୀତ ସେତେବେଳେ ଆମର ସମ୍ବଲପୁରୀ ଭାଷାରେ ଲେଖିଛନ୍ ଯେନ୍ତାକି କହୁଥିଲି ଗୋଟେ କୁଟୁମ୍ ଗୋଟେ ପରିବାର ମା ବୁଆ ପୁଅ ଝିଅ ବସିକିରି ଶୁଣିପାରୁଥିଲେ ଏବେକା ଅନେକ ଗୀତିକାର ଏତେ ଭେସଳା ଗୀତ ଲେଖି ଦେଉଛନ୍ ସେଟା ଦ୍ୱାରା ଆମର ସମାଜର ବି ବହୁତ କ୍ଷତି ହେଉଛେ ପିଲାମାନେ ଟିକେ କୁଶିକ୍ଷା ବି ସେନୁ ପାଇଯାଉଛନ୍ ଏବଂ ସେ ସମାଜ ଲାଗି ଗୋଟେ ସୁନ୍ଦର କଥା ନୁହେଁ ତ ଆମେ ସମାଜକେ ଗଢ଼ମା ଗୋଟେ ସ୍ରଷ୍ଟାର ଦାୟିତ୍ୱ ହେଉଛେ ସମାଜକେ କିଛି ଶିକ୍ଷା ଦେବା ସମାଜକେ ସୁନ୍ଦର ଭାବେ ଗଢ଼ବା ତ ସୁନ୍ଦର ଭାବେ ଗଢ଼ବାର ଲାଗି ହେଲେ ଆମେ ସୁନ୍ଦର ଆମର ଭାଷାକେ ସୁନ୍ଦର କରି ଆମେ ସଜାମା ଆମର ଗୋଟିଏ ଅଞ୍ଚଳର ଯେନ୍ ମହକଟେ ଅଛି ଆମର ଭାଷାର ଆମର ମାଟିର ସେ ମହକକେ ଆମେ ବଜାୟ ରଖବାର ଲାଗି ହେଲେ ଆମର ଭାଷାର ମହକକେ ବି ରଖମା ଆମେ କାହିଁକି ଦୁସରା ଭାଷାର ଶବ୍ଦ ସେନେ କିଣିମା ନେଇକିରି ଏଇସବୁ ଗୁଞ୍ଜିଦେବା ଦ୍ୱାରା କେନେ ହିନ୍ଦୀ ଟିକେ କେନେ ଇଂଲିଶ ଟିକେ କେନେ ଓଡ଼ିଆ ଟିକେ ଏଇସବୁ ଗୁଞ୍ଜିଦେବା ଦ୍ୱାରା ଭାଷାର ମର୍ଯ୍ୟାଦାଟା ହାନି ହେଇଯାଉଛି ତେଣୁ ଆମର ତ ଏଡ଼େ ସୁନ୍ଦର ଭାଷା ଏଡ଼େ ଦମଦାର ଭାଷା ଆମେ କାହିଁକି ଆମର ଭାଷାରେ ନାଇଁ ରଖମା ତ ସବୁକୁ ମୁଁ ଅନୁରୋଧ କରୁଛେଁ ଆମର ଏବର ପିଢ଼ିର ଯେତିକି ବି ଅଛନ୍ ଆମର ସ୍ରଷ୍ଟାମାନେ ଲେଖୁଛନ୍ ସେମାନେ ଲେଖୁନ୍ ଖୁବ୍ ଜୋର ଲେଖୁନ୍ ସାଧନା ବଜାୟ ରଖୁନ୍ ଏବଂ ଆମର ଭାଷାକେ ହିଁ ସେମାନେ ଚିଟକୁନ୍ ଆମର ଭାଷା ନୁ ମୁକ୍ତା ଝରବା ସବୁ ଅଛି ଅମୃତ ଝରବା ମୁକ୍ତା ଝରବା ସବୁ ଅଛି ଏଇନ ତ ଏଇ ଭାଷା ନୁ ଏସବୁ ବାହାର କରୁନ୍
ଆଉ ଅନ୍ୟ ଭାଷାକୁ ଆଣିକିରି ଏଠି ନେଇ ଫୁଲନ୍ ବା କୌଣସି ଅସଭ୍ୟ ଅଶ୍ଳୀଳ ଶବ୍ଦ ବି ପ୍ରୟୋଗ ନେଇ କରୁନ୍। ହଁ ଦର୍ଶକ ବନ୍ଧୁ, ଆଧୁନିକତାର ପରିଚୟ ପାଇକରି ଆମର ମାଟିର ଭିନ୍ ଭିନ୍ ଲୋକଗୀତ ଲୁକବାର ଲାଗି ବସୁଛେ, ଆଉ ଇଟାକେ କେନ୍ତା ଆମେ ଧରିକରି ରଖିପାର୍ମା ଆଉ ଭିନ୍ ଭିନ୍ ଲୋକଗୀତର ଉଦାହରଣ କିଛି ଆମେ ଆଜ୍ଞାଙ୍କୁ ପଚାର୍ମା। ଆଜ୍ଞା, ଆମର ଏତେ ସଂଖ୍ୟାରେ ଲୋକଗୀତ ଅଛେ ଅକଳ ନାହିଁ, ଯେନ୍ଟାକି ଜାଲ ଖେଇ ରସର ଖେଳି ମେଲା ଜଳ ଚୁଟକୁ ଚୁଟା ବଜନିଆ ନଚନିଆ ଜଣ ଯାଇଫଳ ଇତ୍ୟାଦି ଇତ୍ୟାଦି ଅଛି। ଆମେ ଯେଉଁଥିରେ ସମସ୍ତେ ସମ୍ପୃକ୍ତ ସେଇ ବିଷୟକେ ନେଇକି ତାଙ୍କର ବର୍ଣ୍ଣନା ହେଇଛି। ଆଉ ଆମର ଲୋକ ଭାଷାରେ ବର୍ଣ୍ଣନା ହେଇଛି ତ ସେଇଟା ବହୁତ ସୁନ୍ଦର ଭାବେ ସେଇଟା ବର୍ଣ୍ଣନା ହେଇଛି, ଯେନ୍ଟାକି ଆମର ହୃଦକେ ଛୁଇଁଛି ମନକେ ଛୁଇଁଛି, ଆଉ ସେଇଟା ହେଉଛି ଆମର ଇ ପଶ୍ଚିମ ଓଡ଼ିଶା ଲୋକଗୀତର ଗୋଟେ ଗୋଟେ ରତନ ସେଇଟା। ତ ସେଟାକେ ଆକ୍ଚୁଆଲି ରତନକେ ମୁଁ ଜାଣିବାରେ କେହି ଫିକି ନେଇ ଦିଅନ୍, ସୁନା ରୂପା ରତନକେ କେହି ଫିକି ଦେଶି କାଏଁ, ଫେର୍ ବି ସେଭଳିଆ ରତନକେ ବି ଆମେ ଏବେ ଫିକି ଦେଇ ବସଲାନ। କାରଣ ଏବେ ଇ ଯେନ୍ ଲୋକଗୀତ ମାନେ ଅଛେ କିଛିଟା ଲୋକଗୀତ ହଜି ହଜି ଯାଉଛେ, ଆମେ ଯେନ୍ ଗାଁ ଗହଳିରେ ଶୁଣୁଥିଲା ହୁମ ନନ ନନ ଏନ୍ତା ଗୋଟେ ସ୍ୱର ଲହରୀ ଝିଅମାନଙ୍କର ଯେ ଗାଁଟା ଏକଦମ ଉଛଲି ପଡ଼େ, ଗାଁଟା ଭରିଯାଏ, ଆଉ ସମସ୍ତେ ବି ସେନେ ଉପଭୋଗ କରୁଥିଲେ ବସିକିରି ସଜନୀ ଗୋଲାର ଜୁଲି ହଁ ଡାଲଖାଇ ନାଚ ବି ଆମର ଝିଅମାନେ ପରା ପରା ବି କରୁଥିଲେ। ତ ସେସବୁ ଏବେ ଲୁକି ଲୁକି ଯାଉଛେ, ତ ମୁଁ ଆଶ୍ଚର୍ଯ୍ୟ ଲାଗୁଛେ ଯେ ସମାଜ ରତନଟା କେନ୍ତା ଫିକି ଦେଉଛେ କେନ୍ତା କରିବି। ତ ସେ ରତନକେ ରଖ୍ବା କି ରତନଟା ରଖ୍ବାର କାମ କାହାରେ ସେଇଟା, ଯଦିଓ ଆମର ଇ ସମୟରେ ଇ ଆଧୁନିକତା ପଶେଇ ଦେଇକିରି ସବୁ ସବୁ ତାମାନେ ବିଗିଡ଼ି ବସଲାନ, ବିଗିଡ଼ତେ ଗଲାନ, କିଛି ଲୋପ ପାଇ ବସଲାନ। ଏଇଟା ମୁଇଁ ଭାବୁଛେଁ ସମାଜର ଯେନ୍ମାନେ ସଚେତନ ନାଗରିକ ଅଛନ୍ ସେମାନେ ଏବଂ ଏଥିରେ ସରକାର ବି ପ୍ରୋତ୍ସାହନ ଦେବାର ଜରୁରୀ ଅଛେ। ସରକାରଙ୍କର ପ୍ରୋତ୍ସାହନ ବିନା ଏଇଟା ବଞ୍ଚାବାରଟା ବି ଗୋଟେ ଅସମ୍ଭବ ହେଉଛେ, ତେଣୁ ସରକାର ବି ଏଥିରେ କିଛି ଆର୍ଥିକ ସାହାଯ୍ୟ କରୁନ୍ ବିଭିନ୍ନ ସଂସ୍ଥାକେ, ଏବଂ ବଞ୍ଚେଇ ଲଗାବାର ଲାଗି ଛୁଆଙ୍କୁ ବି ଶିକ୍ଷା ଦିଆଯାଉ ଯେ ଆଗର ଡାଲ ଖାଇ ଆଗର ଏସବୁ ବହୁତ ଛୁଆ ଜାଣୁ, ବହୁତ ଛୁଆ ହୋମ ବି ଖେଳାବାର ଏସବୁ ତାଙ୍କର ଆମେ ଯେନ୍ କ୍ରୀଡ଼ା ଦଉଛୁ ଖେଳ ସେ ଭିତରେ କିଛି ଏଇଟା ଖେଳୁ, ଏଇଟା ବି ତ କ୍ରୀଡ଼ା ଅଛି ଆମର, ହୋମଟା ବି ଗୋଟେ କ୍ରୀଡ଼ା। ଆମେ ବି ସଜନୀ ଗୋଲାର ଏଗୁଡ଼ା କର୍ମଭିତ୍ତିକ ଗୀତରେ ବି ଯିବା ଆଉ କ୍ରୀଡ଼ାରେ ବି ଯିବା, ଆମେ ପରସ୍ପର ଗୋଟେ ଆମେ କମ୍ପିଟିସନ୍ କରୁଛୁଁ ପ୍ରତିଯୋଗିତା କରୁଛୁଁ, ଇଏ ସଜନୀ ପତେ ତାକେ ଯୋଡ଼ି ଦେଲା ବେଲେ ସେ ଆର ଜଣେ ସଜନୀ ପତେ ଯୋଡ଼ୁଛି, ଏଇଟା ବି ଗୋଟେ ଖେଳରେ ଯାଉଛେ। ତ ଏଗୁଡ଼ାକ ଶିକ୍ଷା ଦେଲେ ତାଙ୍କୁ ବହୁତ ଭଲ ବି ଲାଗ୍ବା ଆଉ ଭଲ ହେବା। ଏମିତି ଆମର ଅଳଙ୍କାର ବି ଡୁବି ଡୁବି ଗଲାନ, କଚରିଆ ବନ୍ଦିରିଆ ଟାର ଭାଷୁତାର ପଇଁରି ପାଞ୍ଚଳ ଯେନ୍ ପିନ୍ଧୁଥିଲେ ଛୁଆମାନେ ସବୁ ଏବେ ରଜେଇ ଆଧୁନିକ କଲେ ରଜେଇ ରଜେଇ ବସୁଛନ୍, କିନ୍ତୁ ଏବେ ସେ ଯେନ୍ ବିପଦକେ ମୁଇଁ କହିବି ଏଇଟା ବିପଦକେ ବି ଛୁଆମାନଙ୍କୁ ବଢ଼େଇ ଦିଆଯାଇଛି ସମାଜ କାହିଁ କରି, ଆମର ପୁରା କାଳରେ ଆମକୁ ବନ୍ଦରିଆ ଦିଆହେଇଥିଲା କତିରିଆ ଦିଆହେଇଥିଲା ପିନ୍ଧୁଥିଲେ, ଏଇଟା ଗୋଟେ ତାଙ୍କର ଲାଗି ଅସ୍ତ୍ର ରୂପେ ବି କାମ କରୁଥିଲା, ତାଙ୍କୁ ବାହାର କେମିତି ରକମ ପ୍ରୋଟେକ୍ସନ୍ ଦେଉଥିଲା, କେମିତି ରକମ ଆକ୍ରମଣ ହେଇନି ପାରୁଥିଲା। ଏବଂ ବନ୍ଦରିଆ ପିନ୍ଧା ଗୋଟେ ଠିକ ମୋର ପିଲାବେଳର କଥା କହୁଛେ, ଯଦି ଚାଲି ଯାଉଛନ୍ ହଉଥିଲା ବନ୍ଦରିଆ କଚିରା ପିନ୍ଧିକିରି ବୋଲେ ପାକି ଆଉ କେହି ଯାଇନି ପାରେ, ସେ ବନ୍ଦରିଆ ଫସାଟେ ମାରିଦେଲା ବୋଲେ ସେ ଡର ଥିଲା ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଆଜ୍ଞାଙ୍କୁ ଭେଟିକରି ଜାଣିଥିବେ, ଆଜ୍ଞା ଯେନ୍ ବାର୍ତ୍ତା ଦେଲେ ନିଶ୍ଚୟ ଆପଣମାନଙ୍କୁ ପ୍ରେରଣା ଦେବା। ଇ ଖାସ୍ ବାକ୍ୟ ଆପଣମାନଙ୍କୁ ଆମେ ଭେଟେଇ ଦେଇଥିଲୁ ଆମର ମାଟିର ଜଣେ ପୁରୁଖା କଳାକାର, ମହାନ କଳାକାର, ଆମର ମାଟିର ଗୌରବ ଶ୍ରୀଯୁକ୍ତ ମିତ୍ରଭାନୁ ଗୌନ୍ତି ଆଜ୍ଞାଙ୍କୁ। ଦର୍ଶକ ବନ୍ଧୁ, ସମୟ ହେଇଛି ମାଟିର କଲା କୁଟୁମ୍ ଇ ଭାଗନୁ ବିଦାୟ ନେଉଛେ। ମାଟିର କଲା କୁଟୁମ୍ର ସବୁ ମୁଖ୍ୟ ସଦସ୍ୟ କ୍ୟାମେରା ପର୍ସନ୍ ସତ୍ୟନାରାୟଣ ପାଣିଗ୍ରାହୀ ସଙ୍ଗେ ଇ ଭାଗନୁ ଆମେ ବିଦାୟ ନେଉଛୁଁ। ଜୁହାର,
ଜୟ ମାଟିର କଳା। ଜୟ ମାଟିର କଳା।